ଆପଣ ଜାଣନ୍ତି ସେହି ମାଛ ଯାହାର ରକ୍ତ ସବୁଜ ଓ ନୀଳ ଅଟେ। ଆପଣ ଏହି ମାଛ ବିଷୟରେ ଜାଣିଛନ୍ତି ଯାହାର ବିଷ ଗୋଟିଏ ସହରର ଅଧା ଜନସଂଖ୍ୟାକୁ ମାରିପାରେ। କ'ଣ ଆପଣ ମଣିଷ ପରି ଦେଖାଯାଉଥିବା ମାଛ ଦେଖିଛନ୍ତି ଯାହାର ଦାନ୍ତ ଓ ଓଠ ଆମ ତୁମ ପରି? ଯଦି ଆପଣ ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସେହି 5ଟି ମାଛ ବିଷୟରେ କହିବୁ ଯାହା ବିଷୟରେ ଆପଣ ଜାଣିବା ଆଶ୍ଚର୍ଯ୍ୟ ହେବେ। ତେବେ ଆଉ ବିଳମ୍ବ କାହିଁକି? ନମ୍ବର 5 ବେଟା ମାଛ। ଚାଲନ୍ତୁ ଆରମ୍ଭ କରିବା ମୋଟ ଡେଣା ଥିବା ଏହି ମାଛ। ଏହା ବୋଧହୁଏ କୌଣସି ସ୍ଥାନରେ ମିଳିପାରେ। କ'ଣ ଆପଣ ଜାଣନ୍ତି ଏହି ସୁନ୍ଦର ମାଛର ନାଁ କ'ଣ? ଜାଣିନାହାନ୍ତି? ତାହେଲେ ଆମେ କହିବୁ। ଏହି ସୁନ୍ଦର ମାଛର ନାଁ ହେଉଛି ବେଟା। ସୁନ୍ଦର ଡେଣା ଯୋଗୁଁ ଏହି ମାଛକୁ ବିଶେଷ କରି ଏକ୍ୱେରିୟମରେ ରଖାଯାଏ। ସାଧାରଣତଃ ଏହି ମାଛ ଏକା ରହିବା ଓ ଟିକିଏ ଉଷୁମ ଏସିଡିକ୍ ପାଣିରେ ରହିବାକୁ ପସନ୍ଦ କରେ। ଏହାକୁ ବେଶୀ ଥଣ୍ଡା ପାଣି ପସନ୍ଦ ନାହିଁ। ଏହି ମାଛ ଗୁଡ଼ିକର ଲାଞ୍ଜ ଅଧା ଜନ ପରି ଦେଖାଯାଏ। ଏହା ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆର ସ୍ଥାନୀୟ ମାଛ ଅଟେ। ନାଳି, ନୀଳ, ବାଇଗଣୀ ଓ ଧଳା ରଙ୍ଗର ଏହି ମାଛକୁ କଣ୍ଟେନରରେ ଦେଖିବାକୁ ବହୁତ ଭଲ ଲାଗେ। ଏହି ମାଛ ଗୁଡ଼ିକର ଆକାର 6ରୁ 8 ସେଣ୍ଟିମିଟର ଥାଏ। ଯଦିଓ ଦେଖିବା ପାଇଁ ଯେତେ ସୁନ୍ଦର ଏହି ମାଛ ସେତେ ଆକ୍ରମଣାତ୍ମକ ମଧ୍ୟ ଥାଆନ୍ତି। ସେଥିପାଇଁ ଗୋଟିଏ କଣ୍ଟେନରରେ 2ଟି ପୁରୁଷ ମାଛକୁ ରଖାଯାଏ ନାହିଁ, କାରଣ ଏମାନେ ନିଜ ଭିତରେ ଲଢ଼େଇ କରିଥାନ୍ତି। ନମ୍ବର 4 କଟଳ ମାଛ। ଏବେ କଥା ହେବା କଟଳ ମାଛର। ଏହି ମାଛର ବିଶେଷତା ହେଉଛି ଏହାର ରକ୍ତ। ଏହାର ରକ୍ତ ସବୁଜ ଓ ନୀଳ ରଙ୍ଗର ହୋଇଥାଏ। ଅଧିକରୁ ଅଧିକ ଗଭୀର ସମୁଦ୍ରରେ ରହୁଥିବା ଏହି ମାଛ ତା'ର ଶରୀରର ରଙ୍ଗ ମଧ୍ୟ ବଦଳାଇ ପାରେ। ଏହି କାରଣରୁ ଏହାକୁ ସମୁଦ୍ରରେ ଦେଖିବା ବହୁତ କଷ୍ଟକର ହୋଇଥାଏ। ଏହି ମାଛ ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏହାର 3ଟି ହୃଦୟ ଅଛି। ଯେତେବେଳେ ଏହା ଉପରେ ଆକ୍ରମଣ ହୁଏ ସେତେବେଳେ ସେ ଗୋଟିଏ ବହଳିଆ ଧୂଆଁ ଛାଡ଼ିଥାଏ, ଯାହାଦ୍ୱାରା ଶତ୍ରୁ ପ୍ରାୟ ଅନ୍ଧ ହୋଇଯାଏ। କଟଳ ମାଛ ସମୁଦ୍ରରେ ନଳନଥିବା ମାଛମାନଙ୍କ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ କୁହାଯାଏ। ଏହାର ଅକ୍ଟୋପସ୍ ପରି 8ଟି ବାହୁ ଅଛି। ନମ୍ବର 3 ଷ୍ଟୋନ୍ ମାଛ। ଏହା ହେଉଛି ଦୁନିଆର ସବୁଠୁ ବିଷାକ୍ତ ମାଛ, ଯାହା ପଥର ପରି ଦେଖାଯାଏ। ସେଥିପାଇଁ ଏହାକୁ ଷ୍ଟୋନ୍ ମାଛ କୁହାଯାଏ। ଷ୍ଟୋନ୍ ମାଛକୁ ଲୋକମାନେ ଦେଖି ତାକୁ ପଥର ବୋଲି ଭୁଲ କରିଥାନ୍ତି। ସେମାନେ ଏହାକୁ ଛୁଇଁବା ମାତ୍ରେ ମରିଯାଇଥାନ୍ତି। ଯଦି ଭୁଲରେ ବି ଏହି ମାଛ ଉପରେ କାହାର ପାଦ ପଡ଼ିଯାଏ, ତାହେଲେ ସେ ତା ଉପରେ ପଡ଼ିଥିବା ଓଜନ ମାତ୍ରାର ନ୍ୟୁରୋଟକ୍ସିନ୍ ନାମକ ଗୋଟିଏ ବିଷ ଛାଡ଼ିଥାଏ। କୁହାଯାଏ ଏହି ବିଷ ଏତେ ବିପଜ୍ଜନକ ଯେ ବଞ୍ଚିବା ପାଇଁ ତୁରନ୍ତ ସେ ଅଂଶକୁ କାଟିବାକୁ ପଡ଼ିଥାଏ ଯେଉଁଠାରେ ସେ କାମୁଡ଼ିଛି। ଯଦି ଅଙ୍ଗକୁ କଟାଯାଇ ନଥାଏ, ତେବେ ବ୍ୟକ୍ତି କିଛି ସେକେଣ୍ଡ ମଧ୍ୟରେ ମରିଯାଏ। ଏହାର ଶରୀରକୁ ଛୁଇଁବା ମାତ୍ରେ ଷ୍ଟୋନ୍ ମାଛ 0.5 ପରିମାଣର ବିଷ ଛାଡ଼ିଥାଏ। ଏହା ଆଖି ପିଛୁଳା କିଛି ସେକେଣ୍ଡରେ ମଧ୍ୟରେ କାହାକୁ ମାରିପାରେ। କୁହାଯାଏ ଯଦି ଏହି ମାଛର ବିଷରେ ଗୋଟିଏ ବୁନ୍ଦା କୌଣସି ସହରର ପାଣିରେ ମିଶାଇ ଦିଆଯାଏ, ତେବେ ସେ ସହରରେ ପ୍ରତ୍ୟେକ ବ୍ୟକ୍ତି ମରିପାରନ୍ତି। ଏହି ମାଛ ଉପରେ ଥିବା କବଚ କିଛି ମାନବ ଚେହେରା ପରି ଦେଖାଯାଇଥାଏ। ନମ୍ବର 2 ଲଙ୍ଗ୍ ମାଛ। ଆପଣ ନିଶ୍ଚୟ ଶୁଣିଥିବେ ମାଛ ବିନା ପାଣିରେ ବଞ୍ଚିପାରିବ ନାହିଁ, କିନ୍ତୁ ଆପଣଙ୍କୁ ଏହି ଫର୍ମୁଲା ବଦଳାଇବାକୁ ପଡ଼ିବ। କାହିଁକି ଆଫ୍ରିକାରେ ମିଳୁଥିବା ଲଙ୍ଗ୍ ମାଛ ପାଣିରେ ଶୁଖିଗଲେ ବି ଜୀବିତ ହୋଇଥାଏ? ହଁ, ପ୍ରକୃତରେ ସେ ଏହି ସମୟରେ ନିଜକୁ ଜମିରେ ପୋତି ଦେଇଥାଏ। ଏହି ମାଛ ଏତେ ସ୍ପେଶିଆଲ କାରଣ ଏହାର ନିଶ୍ୱାସ ନେବା ପାଇଁ ଫୁସ୍ଫୁସ୍ ଏବଂ କୁଣ୍ଡଳୀ ଥାଏ। ଅର୍ଥାତ୍ ଏହି ମାଛର 2ଟି ସ୍ଥାନରେ ଜଳରେ ସ୍ଥଳରେ ବଞ୍ଚିପାରେ। ଏହାଠାରୁ ଆହୁରି ବିଚିତ୍ର କଥା, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାଛଟି ବିନା ଖାଦ୍ୟରେ କିଛି ନ ପିଇ ମାଟି ଭିତରେ 5 ବର୍ଷରୁ ଅଧିକ ସମୟ ବଞ୍ଚିପାରେ। ହଁ, ଯେତେବେଳେ ନଦୀ କିମ୍ବା ପୋଖରୀ ଶୁଖିଯାଏ, ଏହା ଭୂମି ଭିତରେ ଏକ ମାଟିର କୋଷ ତିଆରି କରି ସେ ନିଜକୁ ବନ୍ଦୀ କରି ଏହା ଭିତରେ ରଖିଥାଏ। ପୁଣି ପାଣି ଆସିଲେ ମାଟିର କୋଷରୁ ବାହାରି ଆସିଥାଏ। ନମ୍ବର 1 ରେଡ୍ ଲିପେଡ୍ ବେଟ୍ ମାଛ। ଏବେ ଆସିଲା ରେଡ୍ ଲିପେଡ୍ ବେଟ୍ ମାଛ ବିଷୟରେ। ଏହା ଏକ ଗଭୀର ଜଳର ମାଛ। ସାଧାରଣତଃ ଗେଲଫର୍ଗମ୍ ଦ୍ୱୀପରେ ମିଳିଥାଏ ଏବଂ ଏହି ମାଛର ବିଶେଷତ୍ୱ ହେଉଛି ଏହାର ଓଠ ଲାଲ ରଙ୍ଗର। ଏହା ଲିପଷ୍ଟିକ୍ ଲଗାଇଥିବା ମନେ ହୁଏ। ଏହି ମାଛର ରଙ୍ଗ ବାଦାମୀ ରଙ୍ଗର ଅଟେ। ରେଡ୍ ଲିପେଡ୍ ବେଟ୍ ମାଛର ଶରୀର ଏକ ବିମାନ ଏବଂ ଏହି ସବୁ ମାଛକୁ ବହୁତ ଅଦ୍ଭୁତ କିନ୍ତୁ ରୂପରେ ଅନନ୍ୟ କରିଥାଏ। ଆଜିର ଭିଡ଼ିଓରେ ଏତିକି। କେବଳ ଆଶା କରୁଛୁ ଯେ ଆପଣ ନିଶ୍ଚିତ ଭାବରେ ସାରା ବିଶ୍ୱର ଅନନ୍ୟ ମାଛ ବିଷୟରେ ସୂଚନା ପାଇ
ଏହି ଭିଡ଼ିଓକୁ ପସନ୍ଦ କରିଥିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯେପରି ଆପଣ ଏହିପରି ଆମର ଆକର୍ଷଣ ଭିଡ଼ିଓ ପାଇବେ। ଏବଂ ହଁ, ସବସ୍କ୍ରାଇବ୍ ବଟନକୁ ଏବଂ ବେଲ୍ ଆଇକନକୁ ଦବାଇବା ଭୁଲିବେ ନାହିଁ।